ଦେବାଶିଷ ମହାପାତ୍ର ଠୁ ଆରମ୍ଭ କରିକି ଆପଣଙ୍କର ନାଜିଆ ଆଲାମ, ଆଦ୍ୟାଶା ଦାସ, ବିଦ୍ୟୁତ ପ୍ରଭା, ରନ୍ଦୀପ, ବନ୍ଦିଶ, ନନ୍ଦିନୀ, ପୂର୍ଣ୍ଣିମୀ, ଏଥିରେ ଦେଶାତ୍ମବୋଧକ ଗୀତ ଆମେ ରଖିଛୁ। ଏବଂ ଗୋଟିଏ ସ୍ପେଶାଲ ଏଫର୍ଟ ଏଥିରେ ହେଇଛି ଯେ ମୋ ସଙ୍ଗୀତ ନିର୍ଦ୍ଦେଶନାରେ ଗାଇଛନ୍ତି ପ୍ରଣବ ଜ୍ୟୋତିନାଥ। हर रंगों से जुड़ी है गाथा, सबको यही सिखाया। ये देश है मेरा, ये देश हमारा, ये देश है मेरा, ये देश। म्यूजिक एल्बम बाट छला पथे उन्मोचन करागला, सेथिरे छोटा गीत अच्छी। ପାଞ୍ଚଟା ଗୀତ ରଚନା କରିଛନ୍ତି ଡକ୍ଟର ମମତାରାଣୀ ନାୟକ, ଆଉ ମ୍ୟୁଜିକ୍ କରିଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ। ଛଅଟା ଗୀତ ମୁଁ ଗାଇଛି, ଯେଉଁ ଦୁଇଟା ଦେଶପ୍ରେମମୂଳକ ଗୀତ ଆପଣମାନେ ଶୁଣିଥିଲେ ବୋଧହୁଏ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ଆମେ ଆଶା କରିଛୁ ଯେମିତି ମୋର ପ୍ରଥମ ଗୀତର ମନ ଗାଲିଛା, ସେଠି ବି ଛଅଟା ଗୀତ ଥିଲେ, ସେଠି ବିଭିନ୍ନ ଜାଗାରେ ପ୍ରଦର୍ଶିତ ହେଉଛି, ଲୋକମାନେ ପ୍ରଶଂସା କରିଛନ୍ତି। ମୁଁ ତ ମଝିରେ ମଝିରେ ଲେଖେ ଗୀତ ଲେଖେ, ଆଉ ଏଥିରେ ପାଲିତ ସାମଙ୍କର ଆମର ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ଯେଉଁ କମ୍ପୋଜ୍ କରିଛନ୍ତି ବହୁତ ଭଲ ଭାବରେ କରିଛନ୍ତି। ଆଇ ଏମ୍ ରିଏଲି ଭେରି ହାପି। ଦୁଇଟା ଗୀତ ଅଛି ଭଜନ ଟାଇପ୍ର, ଗୋଟେ ରାଧାକୃଷ୍ଣଙ୍କର ଉପରେ ଅଛି, ଆଉ ଗୋଟେ ମୋହନ ବଂଶୀ ଉପରେ ଅଛି, ଯେଉଁଟାକି ଆଇ ରିଏଲି ଲାଇକ୍ ଇଟ୍। ଆଉ ଗୋଟେ ଅଛି ବାଟ ଚଲା ପଥେ, ଯେଉଁ ଆମ ସିଡ଼ିର ନାଁ ଅଛି, ସେଇଟା ଗୋଟେ ଲାଇଫ୍ ଉପରେ ବେଷ୍ଟ ହେଇକି କରାହେଇଛି। ଦେନ୍ ଆଉ ଯେଉଁ ଗୋଟେ ଗୀତ ଅଛି ଟୋଟାଲି ରୋମାଣ୍ଟିକ୍ ଗୀତ ଅଛି, ଯେଉଁଟା ଡୁଏଟ୍ ଅଛନ୍ତି ସେ ଶ୍ରୀଯୁକ୍ତ ପ୍ରଣବ ଜ୍ୟୋତି ନାଥ ଏବଂ ନନ୍ଦିନୀ ଗାଇଛନ୍ତି। ଆମେ କିଛିଟା ଅଲଗା ଶୋ ଅଫ୍ କରିବାକୁ ଚେଷ୍ଟା କରୁ ଏଇ ମାଧ୍ୟମରେ, ଯେଉଁଟାକି ସୁଷମା ସଙ୍ଗୀତ ସଦନ ତରଫରୁ ଆମେ ଯେଉଁ କରୁ ମେରା ଭାରତ ମହାନ, ଆଉ କିଛି ନିଆରା ଗୀତ ଧରିକି ଆସୁ। ତା ଏମିତି ନୁହେଁ କି ଯେଉଁଟା ସବୁ ଯେମିତି ଚର୍ଚ୍ଚିତ ଗୀତ ଚାଲିଥିବ ସେ କିଛି ଗୀତ ନାହିଁ, ଆମେ କିଛି ନୂଆ ଗୀତ, ନୂଆ କମ୍ପୋଜ୍ ହେଉ କି ନୂଆ ଗୀତ ନେଇକି ଆମେ ଆସୁ, ଆଉ ସେଥିପାଇଁ ବି ବହୁତ ଭଲ ଲାଗେ। ଆଉ ଲୋକମାନେ ଆସି ବହୁତ ପ୍ରଶଂସା ବି କରନ୍ତି, ନଟ୍ ଆବାଉଟ୍ ଦ ସିଙ୍ଗର୍ସ ବଟ୍ ଆବାଉଟ୍ ଦ ହୋଲ୍ ସେଟ୍ଅପ୍ ଆଣ୍ଡ ଆବାଉଟ୍ ଦ ହୋଲ୍ ଶୋ। ବର୍ଷ ଶେଷରେ ଯେତେବେଳେ ପିକନିକ୍ ପାର୍ଟି ଚାରିଆଡ଼େ ହେଉଛି, ସେମାନେ ମାତୃଭାଷା ଏବଂ ନିଜର କଣ୍ଟ୍ରି ପାଇଁ ଏଇ ଯେଉଁ ଗୋଟିଏ ସନ୍ଧ୍ୟା କରିଛନ୍ତି, ଗୁଡ଼ାଏ ଛୋଟ ପିଲାଙ୍କୁ ଚାନ୍ସ ଦେଉଛନ୍ତି, ଛୋଟ ଛୋଟ ପିଲା ଗାଉଛନ୍ତି, ତେଣୁ ଏଇଟା ଦେଶାତ୍ମବୋଧର ଯେଉଁ ଗୋଟେ ପରିଚୟ ମିଳୁଛି ଏଇ ପ୍ରୋଗ୍ରାମ୍ରୁ, ସେଇଟା ସ୍ୱାଗତ ଯୋଗ୍ୟ। देश मेरे, देश मेरे, मेरी जान है तू। देश मेरे, मेरी शान है तू। वास्तविक सुषमा संगीत सदन एक अभिनव प्रयास करिछि, जो थे कि समस्त पाखे देशभक्तिर भावना निर्माण करने कि एक अनन्य प्रयास। श्रीयुक्त गुरु लक्ष्मीकांत पालित ଏହିଭଳି ଯେଉଁ ପ୍ରୟାସ କରିଛନ୍ତି ସାରା ଭାରତବର୍ଷରେ, ଓଡ଼ିଶାରେ, ପୁରପଲ୍ଲୀରେ ସମସ୍ତଙ୍କ ଭିତରେ ଦେଶଭକ୍ତିର ଭାବନା ନିର୍ମାଣ ହେବ। ରଙ୍ଗ
जन्मभूमि जय देवी जन्मभूमि जय देवी जन्मभूमि। सुन कर से दुनिया वालों पूरी नजर ना हम पे डालो चाहे जितना जोर लगा सब पे आगे होंगे हिंदुस्तानी। थैंक्स टू ओडिशा लाइव जे ए देशात्मबोधक गीत को छोट छोट पिलांगठू आरंभ कर शिक्षक शिक्षयित्री एवं श्रोता मान निकट पहुँचापी ए जो सुंदर चेष्टाटी कर निश्चित भाव में समस्त तरफ व्यक्तिगत तरफ साधुवाद देवे। भारत अमर जन्म मटी खबर अमर हिंदुस्तान।